ସ୍ୱାଧୀନ ଭାରତରେ କିଛି ବି ବଦଳିନି। ଏବେ ବି ଦେଶବାସୀ ଭୟାତୁର। ଏ ଦେଶର ସାଧାରଣ ଲୋକଟିଏ କେବେ ବି ଇଚ୍ଛା କରେ ନାହିଁ କୌଣସି ଥାନା କଚେରୀ ଏମିତିକି କୌଣସି ସରକାରୀ ଅଫିସକୁ ଯିବାକୁ। ତାର ଘର, ତାର ପରିବେଶ, ବନ୍ଧୁବାନ୍ଧବ ଭଲ ତ ସେ ଭଲ, ସରକାରୀ କଳ ତା ଲାଗି ମୁଣ୍ଡବିନ୍ଧା ବ୍ୟାପାର। ସ୍ୱାଧୀନତାର 78 ବର୍ଷ ପରେ ବି ସରକାରୀ ଅଫିସକୁ ଗଲେ ସାଧାରଣ ଲୋକଟିଏ ବଡ଼ ପାଟିରେ କଥା କହିପାରେ ନାହିଁ। 70 ବର୍ଷରୁ ଉର୍ଦ୍ଧ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ସାଧାରଣ କିରାଣୀଟିଏ ବି ସମ୍ମାନ ଜଣାଇ ବସିବାକୁ କୁହେ ନାହିଁ। ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ହେଉ ବା ସଚିବାଳୟଙ୍କ ସଚିବଙ୍କ କୋଠରୀ ହେଉ, ପଶିଗଲା ମାତ୍ରେ ସାଧାରଣ ଲୋକଟିର ହୃତ୍କମ୍ପନ ବଢ଼ିଯାଏ। ନିଜ ପରିସରରେ ଯେତେ ପରାକ୍ରମୀ ହେଉ ପଛକେ ସେଠାରେ ତାର ପାଟି ଖନି ମାରେ। ଯାହାକୁ ଭୋଟ ଦେଇ ନିଜର ପ୍ରତିନିଧି କରି ଶାସନ ଗାଦିକୁ ପଠାଏ ତାକୁ ହିଁ ଭେଟିବାକୁ ନାନା ପରୀକ୍ଷା ଦେବାକୁ ପଡ଼େ। ଭେଟ ମିଳେ ନା, ଯଦି ବା ମିଳେ ତାରି ଅତି ପରିଚିତ ପ୍ରତିନିଧିଟି ତାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରେ। ସାଧାରଣ ଲୋକଟି ହୋଇଯାଏ ରାଜା ରାଜୁଡ଼ା ଅମଳର ଗୁହାରିଆ ପ୍ରଜା। ଏହାପରି ବି କହିବେ ଆପଣ ଆମେ ସ୍ୱାଧୀନ ବୋଲି। ଶ୍ରୋତା ବନ୍ଧୁ, ଦେଶର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଶୁଣୁଛନ୍ତି ସ୍ୱାଧୀନତାର ସ୍ୱାଦ, ଆମର ଏକ ବିଶେଷ ଉପସ୍ଥାପନା। ଆଜି ଆକାଶରେ ଖୁବ୍ ବେଶୀ ନୀଳିମା, ଜ୍ୟୋତ୍ସ୍ନାରେ ସିହରାଇ ଦେଲା ଭଳି ଶୀତଳତା, ପବନ ବହି ଆଣୁଛି ସ୍ୱତନ୍ତ୍ରତାର ଅପୂର୍ବ ସୁଗନ୍ଧ। କିଏ ଯେମିତି କହୁଛି ଏମିତି ମୁହୂର୍ତ୍ତ ସବୁ ଦେଶ ଲାଗି ଚିରନ୍ତନ ହୋଇପାରନ୍ତାନି। ତେବେ ଏସବୁ ଅନୁଭବର କଥା, କେଜାଣି କାହିଁକି ଏ ଦେଶବାସୀ ବୋଧ ହୁଏ ଏବେ ବି ଅନୁଭବ କରିପାରୁନାହାନ୍ତି ସ୍ୱାଧୀନତାକୁ। କାରଣ ଦେଶର ଅର୍ଦ୍ଧାଧିକ ଲୋକଙ୍କ ଲାଗି ସ୍ୱାଧୀନତା ଦିବସ ପାଳନ ଗୋଟିଏ ସରକାରୀ କାର୍ଯ୍ୟକ୍ରମ। ଏ ଦିବସର ମହତ୍ତ୍ୱ ହେଲା ଏହା ଏକ ସଚରାଚର ଛୁଟି ଦିବସ। ଏଇଠି ପ୍ରଶ୍ନ ଉଠେ, ଦେଶର ଏତେ ବଡ଼ ଏକ ମହାନ ଦିବସର ମହତ୍ତ୍ୱ, ଏକ ଅମୃତ ବେଳାର ଅମୃତ ଅନୁଭବ ଦେଶବାସୀ କାହିଁକି ଉପଲବ୍ଧି କରିପାରୁନାହାନ୍ତି? ସ୍ୱାଧୀନତା କଥା ଭାବି କାହିଁକି ଶିହରଣ ଖେଳି ଯାଉନି ଜଣେ ସାଧାରଣ ଭାରତୀୟର ଦେହରେ? 78 ବର୍ଷର ସ୍ୱାଧୀନତା ଦିବସ ପାଳନ ଅବସରରେ ଏ ନେଇ ଆତ୍ମସମୀକ୍ଷା ହେବା ଜରୁରୀ। ସ୍ୱାଧୀନତା ଦିବସ ପାଳନ କରାଯାଏ ପ୍ରତିବର୍ଷ 15 ତାରିଖରେ। ଇଂରେଜମାନେ ଏ ଦେଶ ସ୍ୱାଧୀନ ହେଲା ବୋଲି ଘୋଷଣା କରି ଚାଲିଗଲେ ଏ ଦେଶରୁ। ମାତ୍ର କି ପ୍ରକାର ସ୍ୱାଧୀନତା ଦେଇଗଲେ ଦେଶକୁ? ଆମେ କେବଳ ଭୌଗୋଳିକ ସ୍ୱାଧୀନତା ପାଇଲେ ଯାହା, କାରଣ ମାନସିକ ସ୍ତରରେ ଭାରତୀୟମାନେ କେବେ ପରାଧୀନ ତ ନଥିଲେ। ତେଣୁ ସ୍ୱାଧୀନତା ପାଇବାର ପ୍ରଶ୍ନ ଉଠୁଛି କେଉଁଠି? ଏ ଦେଶର ଅତି ସାଧାରଣ ନାଗରିକଟିଏ ମଧ୍ୟ ସଦାସର୍ବଦା ମହାବିଶ୍ୱର ଭାବନାରେ ଭାବିତ। କାରଣ ଯେତେବେଳେ ଯିଏ ବି ଆସିଛି ତାକୁ ଭାରତୀୟଟିଏ ଗ୍ରହଣ କରିନେଇଛି। ଆର୍ଯ୍ୟମାନଙ୍କର ଭାରତୀୟ ଆଗମନ ସମୟରୁ ରହିଆସିଛି ଏ ଧାରା, ଆଉ ଆଗକୁ ବି ରହିଥିବ। ତେଣୁ ଭାରତର ସ୍ୱାଧୀନତା ଅପହରଣ କୌଣସି ଦେଶ ପକ୍ଷରେ ଅସମ୍ଭବ ବ୍ୟାପାର। ଦେଶବାସୀ ଇଂରେଜମାନଙ୍କ ଶାସନର ଦୌରାତ୍ମ୍ୟରୁ ରକ୍ଷା ପାଇବାକୁ ଆମେ ଯଦି ସ୍ୱାଧୀନତା କହୁ, ତେବେ ସେ ପ୍ରକାର ସ୍ୱାଧୀନତା କେବେ ବି ଭାରତୀୟର ନଥିଲା କି ଆଗାମୀ ଦିନରେ କେବେ ଆସିବ ସେ କଥା କହିହେବ ନାହିଁ। ଇଂରେଜମାନଙ୍କ ଆଗରୁ ରାଜା ରାଜୁଡ଼ା ଜମିଦାରମାନେ ଏ ଦେଶକୁ ଶାସନ କରୁଥିଲେ। ଦେଶବାସୀ ସେମାନଙ୍କ ହାତରେ ନିର୍ଯାତିତ ହେଉଥିଲେ। ରାଜାର ମନ ଅନୁଯାୟୀ ଦେଶ ଚାଲୁଥିଲା, ଦେଶବାସୀଙ୍କ ଇଚ୍ଛା ଅନୁଯାୟୀ ନୁହେଁ। ଇଂରେଜମାନଙ୍କ ସମୟରେ ବି ସେହି ଅବସ୍ଥା ଅତୁଟ ରହିଲା, ଆଉ ଆଜି ଦେଶ ସ୍ୱାଧୀନ ହୋଇ ବି ଏକା ଅବସ୍ଥା ଦେଶର। ରାଜା ରାଜୁଡ଼ା ଓ ଇଂରେଜମାନଙ୍କର ସ୍ଥାନ ନେଇଛନ୍ତି ନେତା, ମନ୍ତ୍ରୀ ଆଉ ବାବୁମାନେ। ରାଜାଙ୍କ ଦରବାରର ପାତ୍ର ମନ୍ତ୍ରୀ ଅମାତ୍ୟ ଇଂରେଜ ଅମଳର ସାହେବ ସ୍ଥାନ ନେଇଛନ୍ତି ଏବର ଦେଶୀ ଟାଇ ପିନ୍ଧା ବାବୁ। ସାଧାରଣ ଲୋକଟିର ସ୍ଥିତି ଅପରିବର୍ତ୍ତିତ। ତେବେ କେମିତି କୁହାଯିବ ଏ ଦେଶର ନାଗରିକ ସ୍ୱାଧୀନ ବୋଲି? ଆଉ କେଇଟା ବର୍ଷରେ ଭାରତର ସ୍ୱାଧୀନତାକୁ 80 ଚାଲିବ। ଗଣତନ୍ତ୍ର ଏବେ ବୃଦ୍ଧ, ତଥାପି ଗଣତନ୍ତ୍ରରେ ଗଣଙ୍କର କୌଣସି ସ୍ଥିତି ନାହିଁ କହିଲେ ଚଳେ। ଏ ଗଣତନ୍ତ୍ର ଶାସକ ଆଉ ଅମଲାଙ୍କର, ସରକାର ଏଠି ମାଲିକ, ରାଜା ଲୋକେ ହେଲେ ପ୍ରଜା। ସରକାର ଦେଲେ ଲୋକେ ଖାଇବେ, ନହେଲେ ଉପାସ ରହିବେ।
ସରକାର ହାତ ଟିକି ଦେଉଛନ୍ତି ଟଙ୍କିକିଆ ଚାଉଳ, ବିଭିନ୍ନ ପ୍ରକାରର ଭତ୍ତା ଆଉ ନାନା ପ୍ରକାରର ସବସିଡ଼ି। ବିଚାରା ପ୍ରଜା ତଳେ ହାତ ପାତି ଏସବୁକୁ ଗ୍ରହଣ କରୁଛି, ଦିନେ ଯେମିତି ଗ୍ରହଣ କରୁଥିଲା ରାଜାଙ୍କ ଠାରୁ, ଆଉ ଦିନେ ଯେମିତି ଗ୍ରହଣ କରୁଥିଲା ଇଂରେଜ ସାହେବଙ୍କ ଠାରୁ। କିଛି ବଦଳିନି, କେବଳ ବଦଳିଛନ୍ତି ଶାସକ ଗୋଷ୍ଠୀ। ସମାଜ ଓ ସଂସ୍କୃତି ବୋଲି କିଛି ନାହିଁ, ସରକାର ହିଁ ସମାଜ, ସରକାର ହିଁ ବଜାର, ସରକାର ହିଁ ସଂସ୍କୃତି। ସରକାର ବାହାରେ ରହୁଥିବା ଲୋକମାନେ ସାଧାରଣ ଲୋକ, ସେମାନଙ୍କର କୌଣସି ଚିରସ୍ଥାୟୀ କ୍ଷମତା ଓ ଅଧିକାର ନାହିଁ। କେବଳ ପାଞ୍ଚ ବର୍ଷରେ ଥରେ ଭୋଟ ଦେବାକୁ ସେମାନଙ୍କୁ ଫୁସଲା ଯାଏ, ଖୋଜା ପଡ଼େ, ଉତ୍କୋଚ ଆଉ ଧମକ ଦିଆଯାଏ। ତାପର ପାଞ୍ଚ ବର୍ଷ ସେମାନେ ପୁଣି ପ୍ରଜା, ଆଉ ସେମାନଙ୍କର କଥା କେହି ଶୁଣନ୍ତି ନାହିଁ। ବାରମ୍ବାର ଶାସକ ବଦଳୁଛନ୍ତି, ହେଲେ ଲୋକଙ୍କ ଭାଗ୍ୟ ବଦଳୁନି। ସମଗ୍ର ଦେଶରେ ସ୍ୱଚ୍ଛତାର ଡିଣ୍ଡିମ ପିଟା ଚାଲିଛି, ମାତ୍ର ଏ ମଣିଷର ମନକୁ ସ୍ୱଚ୍ଛ କରିବ କିଏ? ଦେଶବାସୀଙ୍କର ଚରିତ୍ରକୁ ସ୍ୱଚ୍ଛ କରିବ କିଏ? ଲାଞ୍ଚ ନଦେଲେ କୌଣସି କାମ ହେଉନି। ଦେଶର ବୟସ୍କ ନାଗରିକଟିକୁ ପ୍ରତିବର୍ଷ ଯାଇ ନିଜେ ବଞ୍ଚିଛି ବୋଲି ପ୍ରମାଣପତ୍ର ଦେବାକୁ ପଡ଼ୁଛି ସରକାରଙ୍କ ଆଗରେ। ବାସ୍ତବରେ ସେ କ'ଣ ବଞ୍ଚିଛି? ଦେଶର ପାଣି ପବନ ଉପଭୋଗ କରିବାକୁ ଯେଉଁଠି କର ଦେବାକୁ ପଡ଼ୁଛି, ଯେଉଁ ଦେଶର ସଂସ୍କୃତି ତାଠାରୁ ତାର ଆତ୍ମା ଆଉ ଆତ୍ମଜମାନଙ୍କୁ ଛଡ଼ାଇ ନେଉଛି, ସେଠି କେମିତି କହିବା ଏ ଦେଶ ସ୍ୱାଧୀନ ବୋଲି? ଦେଶ ବାସ୍ତବରେ ସ୍ୱାଧୀନ ହୋଇଛି, ପ୍ରଗତି କରୁଛି। ତେବେ ଏହି ସତ୍ୟକୁ ଆମେ ଦେଶବାସୀ ଉପଲବ୍ଧି କରାଇପାରୁନୁ। ଇଂରେଜ ଶାସନ ଅମଳର ତ୍ରାସ ଯେ ପୁରା ହଟିଯାଇଛି, ସେ କଥା ଛାତିରେ ହାତ ଦେଇ କହିହେବନି। ଇଂରେଜମାନେ ଗଲାପରେ ଯେଉଁ କୋଟ୍ ଟାଇ ପିନ୍ଧା ବାବୁଗୋଷ୍ଠୀ ଛାଡ଼ି ଦେଇଯାଇଛନ୍ତି, ସେମାନେ ଗାଁ ଗହଳିର ଏକ ସାଧାରଣ ଲୋକକୁ ଭାରତର ନାଗରିକ ବୋଲି ବିଚାର କରନ୍ତି କି? ଆପଣମାନେ ଏକଥା କହିପାରିବେ? ଆଜି ସ୍ୱାଧୀନ ଭାରତର ଜଣେ ସାଧାରଣ ଲୋକ, ସେ ଯେତେ ବଡ଼ ଜ୍ଞାନୀ ବା ବିଦ୍ୱାନଟିଏ ହେଉ ପଛେ, ତା ନିଜ ଜିଲ୍ଲାର କଲେକ୍ଟରଙ୍କୁ ସିଧାସଳଖ ଦେଖା କରି ସହଜରେ ନିଜର ଅଭାବ ଅସୁବିଧା ନିଜେ ଜଣାଇ ପାରିବ କି? ଯଦି ବି ଦେଖା ପାଏ, ତେବେ କଲେକ୍ଟର ଜଣକ ତାକୁ ଦେଶର ଜଣେ ନାଗରିକ ଭାବି ଯଥୋଚିତ ସମ୍ମାନ ଦେବେ କି? ଏ ଦେଶର ସ୍ୱାଧୀନ ନାଗରିକଟିଏ ଥାନା କଚେରୀକୁ ଯିବାକୁ ଡରେ। ଥାନାକୁ ଗଲେ ପୋଲିସ ବାବୁଟି କେବେ ବି ତାକୁ ସୌଜନ୍ୟମୂଳକ ଭାବରେ କେବେ ଚୌକିଟିଏ ଟେକିଦିଏ କି? ତେବେ ଆମେ କେମିତି କହିବା ସ୍ୱାଧୀନ ବୋଲି? ଆମର ଶିକ୍ଷା ଆମକୁ ସ୍ୱାଧୀନତା କେମିତି ଅନୁଭବ କରାଯିବ ତାହା ଶିଖାଉ ନାହିଁ, ବରଂ ସବୁବେଳେ ପରାଧୀନ ହୋଇ ସୁଖ ସାଉଁଟିବାର କଳାଟି ଶିକ୍ଷା ଦେଉଛି। ଆମର ଶିକ୍ଷା ଆମକୁ ଭୟମୁକ୍ତ କରୁନାହିଁ। ଭୟ ଏ ଦେଶବାସୀଙ୍କର ଚିର ସହଚର ହୋଇ ରହିଛି। ଆଉ ଏକ ଭୟାଳୁ ଲୋକକୁ କେମିତି କୁହାଯିବ ସେ ସ୍ୱାଧୀନ ବୋଲି? ଶ୍ରୋତା ବନ୍ଧୁ, ଆମର ଏ ବିଶେଷ ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ ପୁଣି ଥରେ ସ୍ୱାଧୀନତା ଦିବସର ଅଜସ୍ର ଅଭିନନ୍ଦନ। ନମସ୍କାର।